ଓଡ଼ିଶାର ଗଞ୍ଜାମ ଗଜପତି ସମେତ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାରେ ମହାପ୍ରଭୁ ଜଗନ୍ନାଥଙ୍କର ରହିଛି ହଜାର ହଜାର ଏକର ଜମି ଶ୍ରୀମନ୍ଦିର ପ୍ରଶାସନ ସେଥିମଧ୍ୟରୁ ଦୁଇ ହଜାର ଅଠର ଏକର ଜମି ଚିହ୍ନଟ କରିଥିବା ବେଳେ ବାକି ଆଠଶହ ଏକର ଜମି ଚିହ୍ନଟ ହୋଇପାରେ ନାହିଁ ମୁଖ୍ୟତଃ କର୍ମଚାରୀଙ୍କ ଅଭାବ ଏଥିରେ ବାଧକ ସାଜିଛି ତେବେ ଚଳିତ ବର୍ଷ ଜଗନ୍ନାଥଙ୍କ ଚିହ୍ନଟ ଜମିରୁ ଆଦାୟ ହୋଇଛି ରେକର୍ଡ ପରିମାଣର ରାଜସ୍ୱ ଜମି ଚିହ୍ନଟ ଓ ରାଜସ୍ୱ ଆଦାୟ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ପରିଚାଳନା କରୁଥିବା ଶ୍ରୀମନ୍ଦିର ପ୍ରଶାସନ ବ୍ରହ୍ମପୁର ଶାଖାର ସମନ୍ୱୟ ଅଧିକାରୀଙ୍କ ତଥ୍ୟ ଅନୁସାରେ ଏଥର ମୋଟ ସତେଇଶ ଲକ୍ଷ ଛୟାନବେ ହଜାର ଟଙ୍କା ରାଜସ୍ୱ ଆଦାୟ ହୋଇପାରିଛି ଯାହାକୁ ସ୍ୱାଗତ କରିଛନ୍ତି ଜଗନ୍ନାଥ ପ୍ରେମୀ ରାଜସ୍ୱ ବଢିଲେ ଶ୍ରୀମନ୍ଦିରର ଉନ୍ନତି ପାଇଁ ତାହା ସହାୟକ ହୋଇପାରିବ ବୋଲି ସେମାନେ ଆଶା କରୁଛନ୍ତି ତେବେ ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜାରେ ଥିବା ଜଗନ୍ନାଥଙ୍କ ଜମିକୁ ଫେରାଇ ଆଣିବା ପ୍ରଶାସନ ପାଇଁ ଚାଲେଞ୍ଜ ହେବ ସମ୍ପତ୍ତି ଏପର୍ଯ୍ୟନ୍ତ ବିଲୁପ୍ତ ଅବସ୍ଥାରେ ଅଛି ଚିହ୍ନଟ ହୋଇପାରୁନି କେଉଁ ବଡ଼ ବଡ଼ ଲୋକ ମହାଶୟ ଖାଇଛନ୍ତି କେଉଁମାନଙ୍କ ପାଖରେ ଅଧୀନରେ ଅଛି କେଉଁ ନେତାମାନଙ୍କ ପାଖରେ ଅଛି ସେଟାକୁ ଚିହ୍ନଟ କରାଯାଉ ଏ ତିନିଟା ଏକ ଜିଲ୍ଲାରେ ଆମର ଅଠେଇଶହ ଅଠଷଠି ଏକର ଜମି ଅଛି ତନ୍ମଧ୍ୟରୁ ଦୁଇ ହଜାର ଅଠର ଏକର ଜମି ପ୍ରଜା ଚିହ୍ନଟ ସରିଛି ଏବଂ ରାଜଭାଗ ଏସେସମେଣ୍ଟ ହେଉଛି ଆନୁଆଲ୍ ଡିମାଣ୍ଡ ହେଲା ଅଠେଇଶ ଲକ୍ଷ ଆଉ ଆଠଶହ ଏକର ଜମି ପ୍ରଜା ଚିହ୍ନଟ ହେଲେ ଆହୁରି କିଛି ଅଧିକା ରାଜଭାଗ ଆସିବ ଚଳିତ ବର୍ଷ ଯଦିଚ ৰেকৰ্ড পৰিমাণৰ ৰেভিনু আদায় তথাি শৰ জমি এবাৰ চিহ্নট হৈ পাৰি নে কি কৰি কা নিকটৰ অ তা এবে চিহ্ন কৰিবৰ আৱশ্যকতা ৰামেৰা পছন আলোক বেহৰাংস সুৰজিত